ମୁଁ ଯାହା ଦେଖିଲି ସେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଲାଇଭ୍ ଚାଲିଥାଏ ଯେ କି ସେଠାରେ ମଧ୍ୟ ଉପସ୍ଥିତ ଥିଲୁ ସମସ୍ତ ସେବକ ମାନେ ମଧ୍ୟ ଉପସ୍ଥିତ ଥିଲେ ଆଉ ଦର୍ଶନାର୍ଥୀ ଭକ୍ତବୃନ୍ଦ ମାନେ ମଧ୍ୟ ଦେଖିକି ସେ ସମସ୍ତଙ୍କ ଆଖିର ଲୁହ ଗଡ଼ି ଯାଉଥାଏ। କାରଣ କ'ଣ ନା ଗୋଟିଏ ବାପାଟିଏ ତାର ପୁଅକୁ ଧରିକି ଡାକ୍ତରଖାନାରୁ ତାର ସବୁ କିଛି ଲାଗିଛି। ଆପଣ ଦେଖିବେ ଯଦି ଯୋଉ ଯାଉଥାଏ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଯୋଉ ବ୍ୟବସ୍ଥା ଯୋଉ ଅକ୍ସିଜେନ ମଧ୍ୟ ଲାଗିଛି, ସାଲାଇନ୍ ମଧ୍ୟ ଲାଗିଛି। ସେ ଧରିକି କ'ଣ କରୁଛନ୍ତି ନା ସେଠାରୁ ବେଡ୍ରୁ ଉଠେଇ ନେଇ ଆସିକି ସିଂହଦ୍ୱାର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ କାନ୍ଦି କାନ୍ଦି ଆଉ ଜୋରରେ ଚିଲେଇ କହୁଛନ୍ତି ମହାପ୍ରଭୁ ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର, ତୁମେ ହିଁ ରକ୍ଷା କର। ସାଙ୍ଗେ ସାଙ୍ଗେ ସେଠାରେ ଯେତେବେଳେ ଗୁମୁଟରେ ଯେତେବେଳେ ଗଡ଼େଇ ଦେଇଛନ୍ତି ସେଟା ସେବକ ମାନେ କ'ଣ କରିଛନ୍ତି ତାଙ୍କୁ କହୁଛନ୍ତି ଯେ କି ମହାପ୍ରଭୁଙ୍କର ପାଖକୁ ନେଇଯାଅ। ସେ ସାଙ୍ଗେ ସାଙ୍ଗେ ପତିତ ପାବନଙ୍କର ପାଖରେ ନେଇଗଲେ ଆଉ ପତିତପାବନଙ୍କର ପାଖରେ ପତିତପାବନଙ୍କୁ ଟିକେ ତୁଳସୀ ମଧ୍ୟ ତାଙ୍କ ଉପରେ ଯୋଉ ସେବକ ଅଛନ୍ତି ତାଙ୍କୁ ପକେଇଦେଲେ। ପକେଇ ସାରିଲା ପରେ ତାଙ୍କର କିଛି ଚାଲୁନଥିଲା। ସେଠାରେ ଆମେ ଦେଖିଲୁ ତାଙ୍କର ମୁଣ୍ଡ ମଧ୍ୟ ଏପଟ ସେପଟ ହଲେଇବାକୁ ଲାଗିଲେ।